ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 29-30 ଦୁଇ ଦିବସୀୟ ଗସ୍ତ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀମାନଙ୍କର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରି ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବାକୁ ଅନୁରୋଧ କରୁଛି। ନମସ୍କାର।